ଆଜି ପିଲାମାନେ ପାଠ ପଢ଼ିବା ସମସ୍ତେ ନା କିଛି ନୂତନ ଶିଖିବା? ହଁ ସାର୍, ଆମେ ଆଜି କିଛି ନୂତନ ଶିଖିବାକୁ ଚାହୁଁଛୁ। ଆପଣ ଆଜି କ'ଣ ପଢ଼େଇବେ? ଆମେ ବିଜ୍ଞାନ, ଆମ ଦୈନନ୍ଦିନ ଜୀବନରେ କେମିତି ଆମକୁ ବିଜ୍ଞାନ ସାହାଯ୍ୟ କରିଥାଏ, ସେ ବିଷୟରେ ଆମେ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ପୁସ୍ତକରେ ଥିବା ପୁସ୍ତକରୁ ଶିଖିବା ଠାରୁ ପ୍ରକୃତିରୁ କିଛି ଆମେ ଶିଖିବା ଦରକାର। ପିଲାମାନେ, ତୁମେମାନେ ମୋତେ ପ୍ରଶ୍ନ କରିପାରିବ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ସାର୍, ବିଜ୍ଞାନ ଆମକୁ ଆମ ଦୈନନ୍ଦିନ ଜୀବନରେ କେମିତି ସାହାଯ୍ୟ କରେ, ମୁଁ କିପରି ଜାଣିବି? ହଁ ହଁ, ଏହା ଏକ ଭଲ ପ୍ରଶ୍ନ ପଚାରିଛ ତୁମେ। ବିଜ୍ଞାନ କେବଳ ଗୋଟିଏ ପଢ଼ା ବିଷୟ ନୁହେଁ, ଏହା ଆମେ ଦେଖିବାକୁ ଥିବା ପ୍ରତ୍ୟେକ ଜିନିଷରେ ରହିଛି। ଦେଖ, ଆମ ମୋବାଇଲ ଫୋନ୍ କିପରି କାମ କରୁଛି ଏବଂ କଫି ମେକର୍ ବି କିପରି କାମ କରୁଛି, ତାହାକୁ ଦେଖି ଜାଣିପାରିବେ ଯେ ଏହା ବି ଏକ ବିଜ୍ଞାନର ଅଂଶ। ହେଲେ ସାର୍, ବିଜ୍ଞାନ ପ୍ରତିଦିନ ଆମେ ଯାହା କରୁଛୁ ସେଥିରେ ଥାଏ, ହେଲେ କେମିତି? କାରଣ ଦେଖ, ଯେପରିକି ତମେ ଯିବା ଆସିବା କରୁଛ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ, ଗାଡ଼ି ଯେପରି ଚାଲୁଛି ଏବଂ ବିମାନ ଉଡ଼ିବା ପାଇଁ କ'ଣ ଯନ୍ତ୍ର ବ୍ୟବହାର କରିଛି, ସେ ବି ଏକ ବିଜ୍ଞାନର ଫଳ। ଆମେ କ'ଣ ଏହାକୁ ପ୍ରାୟୋଗିକ ଭାବେ ଶିଖିବାକୁ ଜାଣିପାରିବାନି? ହଁ, ନିଶ୍ଚିନ୍ତ, କାହିଁକି ନୁହେଁ? ପ୍ରାୟୋଗିକ ଭାବେ ଶିଖିବା ଜରୁରୀ। ଏହା ଆମକୁ ବିଜ୍ଞାନକୁ ବୁଝିବାରେ ସାହାଯ୍ୟ କରିବ। ମୋର ପ୍ରସ୍ତାବ ରହିବ ଯେ ଆପଣ ପିଲାମାନେ ଯେପରିକି ଦୈନନ୍ଦିନ ଜୀବନରେ ବୈଜ୍ଞାନିକ ଯନ୍ତ୍ର ବ୍ୟବହାର କରୁଛ, ତାହା କାଲି କ୍ଲାସ୍ରେ ଯେପରି କହିବେ ସବୁ ପିଲେ। ସାର୍, ଆପଣଙ୍କ ଆଦେଶ ମାନି ମୁଁ ଆଗାମୀ କ୍ଲାସ୍ରେ ମୁଁ ମୋର ଗୃହ କାର୍ଯ୍ୟ ଉପସ୍ଥାପନ କରିବି। ଖୁବ୍ ଭଲ। ଆମେ ଏଇଠାରେ ଆଜିର ବିଷୟବସ୍ତୁକୁ ସମାପ୍ତ କରିବା ଏବଂ କାଲିର କ୍ଲାସ୍ରେ ସବୁ ପିଲାମାନେ ନିଜ ନିଜର ଗୃହ କାର୍ଯ୍ୟ ଉପସ୍ଥାପନ କରିବେ। ଧନ୍ୟବାଦ ସାର୍।